ଶ୍ରୁତି ଆଜି ବହୁତ ସୁନ୍ଦର ସଙ୍ଗ ଟି ଆଲବମ୍ ସୁଟ୍ ହେଲା ଆଉ ଏହାର ସିଙ୍ଗର ଅଛନ୍ତି ଆମ ପଦ୍ମନ ଭାଇ ଆଉ ମେଲ୍ ଆକ୍ଟର ଅଛନ୍ତି ଆମ ରମେଶ ପାଣି ଆଉ ଫିମେଲ ଆକ୍ଟର ମୁଁ ଆଉ ଆମେ ସମସ୍ତେ ଗ୍ରୁପ ଆଉ ବହୁତ କିଛି ଏନ୍ଜୟ କଲୁ ସୁଟ୍ରେ ଆଉ ଗୀତର ନାଁ ହଉଛି ରିଭଲ୍ଭ କଣା ଆଉ ପ୍ଲିଜ୍ ଭିୟର୍ସ ଦେଖିଲା ପରେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।